54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି 3 ରାଶିର ଲୋକଙ୍କ ବଦଳିବ ଭାଗ୍ୟ। ଏହି ନ୍ୟୁଜ୍ଟି 27 ମାର୍ଚ୍ଚ 2024 ନ୍ୟୁଜ୍ 18 ଓଡ଼ିଆରୁ ଆସିଅଛି। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 8, 2024ରେ ଘଟିବାକୁ ଯାଉଛି। ହିନ୍ଦୁ ଧର୍ମର ଗ୍ରହଣ ବହୁ ମାନ୍ୟତା ଦିଆଯାଏ। ଏହି ସୂର୍ଯ୍ୟଗ୍ରହଣ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଅନୁଷ୍ଠିତ ହେବ, ଯାହା ରାତି 9:12ରୁ ଆରମ୍ଭ ହୋଇ ବିଳମ୍ବିତ ରାତି 1:25ରେ ଶେଷ ହେବ। ସବୁଠାରୁ ବଡ଼ କଥା ହେଉଛି 54 ବର୍ଷ ପରେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଘଟୁଛି। ଏହି ସୂର୍ଯ୍ୟପରାଗ ନବରାତ୍ରି ଅର୍ଥାତ୍ ଚୈତ୍ର ଅମାବାସ୍ୟାରେ ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି, ଯାହା କିଛି ରାଶିର ଲୋକଙ୍କ ପାଇଁ ସୁଖ ଆଣିଦେବ। ସୂର୍ଯ୍ୟଗ୍ରହଣର ପ୍ରଭାବ ହେତୁ ଏହି ଭାଗ୍ୟଶାଳୀ ରାଶି ଚିହ୍ନ ପାଇଁ ଭଲ ଦିନ ଆରମ୍ଭ ହେବ। ସେମାନେ ଚାକିରି, ପରିବାର, ବ୍ୟବସାୟ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। କେଉଁ ରାଶି ଚିହ୍ନ ସୂର୍ଯ୍ୟଗ୍ରହଣରୁ ଉପକୃତ ହେବେ ଜାଣନ୍ତୁ। ମକର ରାଶି। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟଗ୍ରହଣ ମକର ରାଶିର ଲୋକଙ୍କ ପାଇଁ ଭାଗ୍ୟବାନ ବୋଲି ପ୍ରମାଣ ହେବ। ଆପଣ ରୋଜଗାରର ନୂତନ ଉତ୍ସ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ଦୀର୍ଘଦିନ ଧରି କରୁଥିବା ଯୋଜନା କରୁଥିବା କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। ସହଭାଗିତାରେ କରାଯାଇଥିବା ବ୍ୟବସାୟ ବୃଦ୍ଧି ପାଇବ। ବୃଷ ରାଶି। ଏହି ସୂର୍ଯ୍ୟଗ୍ରହଣ ବୃଷଭ ରାଶିର ଲୋକଙ୍କୁ ଖୁସି ଦେବ। ଇଚ୍ଛାକୃତ ଚାକିରିର ସନ୍ଧାନ ସମାପ୍ତ ହେବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ମଧ୍ୟ ଭଲ ଖବର ପାଇବେ। ପରିବାରରେ ଶାନ୍ତି ସହିତ ଆର୍ଥିକ ଶକ୍ତି ଆସିବ। ବ୍ୟବସାୟରେ ଅଟକିଥିବା ଟଙ୍କା ଫେରସ୍ତ ଆସିବ। ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣ ସେମାନଙ୍କ ଇଚ୍ଛା ପୂରଣ କରିବ। ଆସନ୍ତା 1 ମାସର ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଭଲ ସମୟ। ସୁଖ ଏବଂ ସମୃଦ୍ଧିର ବୃଦ୍ଧି ହେବ। ଶତ୍ରୁମାନେ କାର୍ଯ୍ୟପଥରେ ଆସିବେ ନାହିଁ। ଏହି ସମୟ ମଧ୍ୟରେ ପରିବାରରେ ଆସୁଥିବା ସମସ୍ୟା ସମାଧାନ ହେବ। ଏହା ବ୍ୟତୀତ ଏହା ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। କର୍ମକ୍ଷେତ୍ରରେ ଆପଣ ଅଧିକାରୀଙ୍କଠାରୁ ସମର୍ଥନ ପାଇବେ। ଏଠାରେ ପ୍ରଦାନ କରାଯାଉଥିବା ସମ୍ପୂର୍ଣ୍ଣ ତଥ୍ୟ ସୂଚନା ଏବଂ ଅନୁମାନ ଉପରେ ଆଧାରିତ। ଆମେ ଜଣାଇ ଦେଉଛୁ ଯେ ଆମ ଚ୍ୟାନେଲ ଏହାକୁ ସମର୍ଥନ କରେ ନାହିଁ। ଏହି ବିଷୟରେ ନିଶ୍ଚିନ୍ତ ହେବା ପାଇଁ କୌଣସି ଜ୍ୟୋତିର୍ବିଦଙ୍କ ସହିତ ଯୋଗାଯୋଗ କରନ୍ତୁ।